ଆମ ଗାଁ ସ୍କୁଲ ଗେଟ୍ର ପ୍ରତିଷ୍ଠା କରିଥିଲୁ। ଆମେ କୁସା ଭାଇ ମୁଁ ପପୁ ସ୍ୱର ବାହାର କରିଥିଲୁ ପିଲାମାନଙ୍କ ପାଇଁ ମିଠା ଆଣିବାକୁ। ସେଠି ଯାଇ ଦେଖୁ ତ ଯାଇକି ଆମର ମିଠା ପ୍ୟାକିଂ ହେଇସାରିଥିଲା। ଆମେ ମିଠା ପିଠା ଧରି ସ୍କୁଲ ବାହାରି ପଡ଼ିଥିଲୁ। ଆସି ଦେଖୁ ତ ସ୍କୁଲ ଗେଟ୍ ସଜାସଜି କିଛି ହେଇନଥିଲା। ଆସିକି ଆମେ ସଜାସଜି କଲା ପରେ ନନା ଆସି ପୂଜା କଲେ ଏବଂ ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଲାଇନ୍ରେ ଛିଡ଼ା କରେଇ ତାଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାପରେ ତାଙ୍କ ସହିତ ବି କିଛି ଗାର୍ଡ଼ିଆନ୍ ବି ଆସିଥିଲେ। ଆସିଲା ପରେ ଆମେ ପୂଜା ଅର୍ଚ୍ଚନା ଚାଲିଲା। ଗେଟ୍ର କିଛି ଫିତା କଟିବାର ଥିଲା ଏବଂ ପିଲାମାନଙ୍କୁ ଜଳଖିଆ ଦେବାର ବି ଥିଲା। ସେମାନଙ୍କୁ ଲାଇନ୍ ଛିଡ଼ା କରେଇ ସାର୍ମାନେ ବହୁ ଶୃଙ୍ଖଳାର ସହିତ ଗେଟ୍ର ଉଦ୍ଘାଟନଟି କଲେ। ତାପରେ ସାର୍ମାନଙ୍କ ସହିତ କିଛି ଫଟୋ ଉଠାଇ ଆମେ ସିଧା ପିଲାମାନଙ୍କ ସହିତ କିଛି ଫଟୋ ଉଠାଇବାକୁ ବାହାରି ପଡ଼ିଥିଲୁ। ପିଲାମାନେ ବହୁତ କୁନି ପିଲାଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା ଏବଂ ସ୍କୁଲର କିଛି ପରିବେଶ ଏତେ ସୁନ୍ଦର ଭାବରେ ସଜାଇଛନ୍ତି ଛୋଟ ଛୋଟ ଛୁଆମାନେ ଏବଂ ସାର୍ମାନଙ୍କର ବି ବହୁତ କିଛି ଅବଦାନ ଭିତରେ ଅଛି। ଯେଉଁଥିରେ ସ୍କୁଲଟିକୁ ବହୁତ ସୁନ୍ଦର କରି ସଜା ହେଇଛି। ଆଉ ଛୋଟ ଛୋଟ ଛୁଆମାନଙ୍କର ଏଇ ଖୁସି ଆଉ ହସ ଦେଖି ମୋର ବି ପିଲାବେଳର କଥା ମନେ ପଡ଼ିଯାଉଥିଲା। ଏତେ ଖୁସି ଯେ ପିଲାମାନଙ୍କର ଏଇ ଯେଉଁ ମଜା, ଆମେ ବି ବହୁତ ସ୍କୁଲ ବେଳରେ ବହୁତ ମଜା କରିଥିଲୁ। କିନ୍ତୁ ସେତେବେଳେ ଆମକୁ ଏମିତି ସ୍କୁଲର ଫ୍ୟାସିଲିଟି ନଥିଲା। ଆମେ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା ପାଠ ପଢ଼ିବାକୁ। ତାପରେ ଆଜି ଏ ଯେଉଁ ଗେଟ୍ ଯାହା ପାଇଁ ହେଇପାରିଛି ସେ ବ୍ୟକ୍ତିଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ, ଯେଉଁଥିପାଇଁ ଆମ ଏ ଗାଁରେ ସୁନ୍ଦର ଗେଟ୍ଟି ହେଇପାରିଛି। ଧନ୍ୟବାଦ।